ତାର ମାଟିରୁ ହଁ ସରା ମାଟିରୁ ତାର ଏଇ ଜିନିଷ ଗୁଡାକୁ ତିଆରି ହୁଏ। ହଁ ମାଟି କରିବ। ତାପରେ ଏଇ ଜିନିଷ ଗୁଡାକ ଏଟା କି ଚିତ୍ର ଦା ଦାରେ ଆମେ କଣ କରନ୍ତି କାଟୁ। ଯଦି ଦାରେ ଆମେ କୋଉଥିରୁ ତିଆରି ହେଇଛି ଲୁହାରେ ତିଆରି ହେଇଛି। ହେଲେ ଲୁହାରୁ ଆମେ ଆଉ କି କି ଜିନିଷ ତିଆରି କରାଯାଏ ପନିକି ଦା କଟୁରୀ ଆଉ କଣ ଛୁରୀ ଆଉ କଟା ଆଉ କଣ କୋଦାଳ ବଇଁଚି ହେଲା ଟାଙ୍ଗିଆ ବଜାକୁ ଟାଙ୍ଗିଆ ଦା ଦା ଆମର ଲୁହାରେ ତିଆରି ହେଲା ସେମିତି ଲୁହାରୁ ଆଉ ବିଭିନ୍ନ ଜିନିଷ ସବୁ ତିଆରି ହେଇପାରେ। ତାପରେ ଏଇ ଯୋଉ ଚିତ୍ରଟି ଦେଖୁଛ ଏଇଟା କଣ ଗୋଟେ କବାଟ ବା ଦୁଆର ଚିତ୍ର ହେଲା। ଏ କବାଟ ଗୁଡା ସବୁ କୋଉଠୁ ତିଆରି ହେଇଛି କାଠ ଦ୍ୱାରା। ତେଣୁ ଆମେ ଜାଣିଲେ ଯେ କାଠ ସାହାଯ୍ୟରେ ଆମେ କବାଟ ଝରକାକୁ ତିଆରି କରିଛୁ। ହେଲେ ଆଉ କାଠ ମଧ୍ୟରେ ଆଉ କଣ କଣ ତିଆରି ହେଇଛି କାଠରୁ ଚେୟାର ଷ୍ଟୁଲ ଆଉ କଣ ଖଟ ପଲଙ୍କ କବାଟ ଯୋଉଟା ସେଟା ଏସବୁ ଜିନିଷ କାଠରୁ ଆମେ ତିଆରି କରିପାରୁଛନ୍ତି। ତମେ ଜାଣିଲ କାଠରୁ କଣ କଣ ତିଆରି ହୁଏ ଲୁହାରୁ କଣ ତିଆରି ହୁଏ ଆଉ ମାଟି ଦ୍ୱାରା କଣ କଣ ତିଆରି ହୁଏ ଜାଣିପାରିଲ। ତାହେଲେ ଏଇଟା କି ଚିତ୍ର କହିଲ ମିଠା। ତାହେଲେ କହିଲ ତମେ ମାନେ ସବୁ ମିଠା ଖାଇଛ ତାହେଲେ ମିଠା କୋଉଠୁ ତିଆରି ହୁଏ କ୍ଷୀର କାଜୁ ସବୁଆଡେ ମିଠା ତିଆରି ହୁଏ। ତାହେଲେ ମତେ କୁହ ଏବେ ତାହେଲେ କ୍ଷୀରର କଣ କଣ ଜିନିଷ ତିଆରି କରୁଛନ୍ତି ଛେନା ଦହି ଲହୁଣୀ ଘିଅ ତା ମାଧ୍ୟମରେ ମଧ୍ୟ ମିଠା ତିଆରି ହେଉଛି। ତାହେଲେ ଆମେ ଯୋଉ ଜିନିଷ ସବୁ ଖାଉଛନ୍ତି ମିଠା ଜିନିଷ ସବୁ କୋଉଠୁ ତିଆରି ହେଉଛି ନା କ୍ଷୀରରୁ। ଛେନା ଖାଉଛନ୍ତି କ୍ଷୀରରୁ ତିଆରି ହେଉଛି ଦହି କ୍ଷୀରରୁ ତିଆରି ହେଉଛି ଘିଅ ଯୋଉ ଖାଉଛନ୍ତି କୋଉଠୁ ତିଆରି ହେଉଛି ସେ କ୍ଷୀରରୁ। ତମେ ମାନେ ଏବେ ସବୁ ଜାଣିଲ ଯେ କୋଉ କୋଉ ଜିନିଷରୁ ସବୁ କଣ କଣ ତିଆରି ହୁଏ। ତାହେଲେ ଏବେ କହିପାରିବ ସବୁ କୋଉ କୋଉ ଜିନିଷ ଜାଣିପାରିଲ ସମସ୍ତେ ମନେ ହେଲା ସମସ୍ତଙ୍କର କହିଲ ମାଟିରୁ କୋଉ କୋଉ ଜିନିଷ ତିଆରି କରୁଛ ତମ ଘରେ ସବୁ କୋଉ କୋଉ ଜିନିଷ ଅଛି ମାଟିରୁ ତିଆରି ଜିନିଷ ଚୁଲି ମାଟିର ଚୁଲି ସରା